ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ତାଳ ପୋଡ଼ ପିଠା ଖାଇବା ମୋ ମା ହାତରୁ। ତ ମାଆକୁ କହିଲି, ମା ଲୋ, ଟିକେ ପୋଡ଼ ପିଠା ମୋ ପାଇଁ କରିଦେ। ମା କହିଲା, ହଉ, ଠିକ୍ ଅଛି। ତ ଏଇ ତାଳ ପୋଡ଼ ପିଠା କେବଳ ଏଇ ତାଳ ସିଜିନରେ ହିଁ ମିଳିପାରିବ ସାଙ୍ଗମାନେ ଆମକୁ, ତ ଆଉ କେବେ ବି ମିଳିବନି। ତ ମୋ ମା ଗଲା ବାରି ପଛପଟେ ଦୁଇଟା ତାଳ ଆଣିକି, ତାକୁ ଧୋଇକି, ଚୋପା ଛଡ଼େଇକି, ଦେଖନ୍ତୁ ଚିପୁଡ଼ିକି କେମିତି ଗ୍ରେଭି ବାହାର କରୁଛି। ଏ ଗ୍ରେଭି ବାହାର କରି ଏତେ ସହଜ ନୁହେଁ ମୋ ସାଙ୍ଗମାନେ। ମୁଁ ବି ବାହାର କରୁଥିଲି, ମୁଁ ପାରିଲିନି। ତ ଏଇଟା ଗ୍ରେଭିରୁ ସିଅଟା ବହୁତ ଭଲସେ ବାହାର କରିବେ, ନହେଲେ ପିତା ଲାଗିପାରେ, ନହେଲେ କେଉଁଥିରେ ଛାଣି ବି ପାରିବେ ଆପଣ। ତ ଏଠି ସାଙ୍ଗମାନେ, ଦୁଇଟା ନଡ଼ିଆ ମୋ ମା ନେଇକି ଟିକେ ଭାଙ୍ଗିକି ତାକୁ ଷ୍ଟାଇଲ୍ ମାରୁଥିଲା। ତ ମୁଁ ଭାବିଲି ମୁଁ ଟିକେ ଷ୍ଟାଇଲ୍ ମାରିଦେବି, କିନ୍ତୁ ମୁଁ ପାରିଲିନି। ତ ମୋ ମା ଯେହେତୁ ଡନ୍, ମୋ ମା କହିଲା, ତୁ ମୋତେ ଦେ, ତୁ ପାରିବୁନୁ, ତୁ କିଛି ବି କରିପାରିବୁନୁ। ତ ମୋ ମା ଦେଖନ୍ତୁ କେତେ ଭଲସେ ନଡ଼ିଆଟା ବାହାର କରିଦେଲା। ତ ଏଠି ଚାଉଳ ଆମର ବତୁରା ହେଇଥିଲା, ଯେଉଁଟାକି ଶୁଖିଗଲା ଟିକେ। ତ ଟେନସନ୍ ଥିଲା, ଲାଇଟ୍ କଟିଯାଇଥିଲା। ତ ବହୁତ ସମୟ ପରେ ଫାଇନାଲି ଆମର ଏଠି ଲାଇଟ୍ ଆସିଲା ହାରି ଆଉ ମୋ ମା ତାକୁ ଯେଉଁଟାକି ଚଲାଉଥିଲା, ତ ସେପଟେ ମୋ ବୋଉ ତାକୁ ଗ୍ରାଇଣ୍ଡିଙ୍ଗ କରୁଥିଲା। ଆଉ ଏଇ ଟାଇମ୍ରେ ମୁଁ ଭାବୁଥିଲି, ପ୍ରଭୁ, ଆଉ ଲାଇଟ୍ ନ କଟୁ, ନହେଲେ ଆମକୁ ପୁଣି ହଇରାଣ ହେବାକୁ ପଡ଼ିବ। ତ ମୋ ମା' ଦୁଇଟା କଦଳୀ ପତ୍ର ଆଣିଲା, ଯେଉଁଟାକି ମୁଁ କାଟିକି ଥୋଇଥିଲି। ତ ଏଠି ଆମର ଚୁଲିରେ ବସି ପଡ଼ିଲା ଗ୍ରେଭି। ଏଠି ତେଜପତ୍ର, ପାନ ମଧୁରୀ, ଆପଣ ଚାହିଁଲେ ବାଦାମ ଏସବୁ ପକାଇକି ବି କରିପାରିବେ। ଏଠି ଗରମ ହେଲା ପରେ ଗ୍ରେଭିଟା, ସେଥିରେ ଗୁଡ଼ ପଡ଼ିଲା। ତ ଗୁଡ଼ ପଡ଼ି ସାରିଲା ପରେ ଏଠି ମୋ ମା' ତାକୁ ଆଉ ଟିକେ ପତଳା ପତଳା ସେପ୍ କରିଦେଲା ନଡ଼ିଆଟାକୁ, ଯେହେତୁ ମିକ୍ସ ହେବାର ଥିଲା ପିଠାରେ। ତ ଏଠି ସେ ଆଉ ଟିକେ କାଟିଦେଲା। ତ ଏଠି ନଡ଼ିଆ ପଡ଼ିଲା, ଏଠି ତେଜପତ୍ର, ଲବଙ୍ଗ, ତ ଆପଣ ଚାହିଁଲେ ବାଦାମ, ପାନମଧୁରୀ ସବୁକିଛି ମିକ୍ସ କରିକି ପକାଇ ପାରିବେ, ଯେଉଁଟାକି ଆମର କାଜୁ, ଏଇଟା ବି ପକାଇ ପାରିବେ। ତ ଏଠି ଚୁନା ଆମର ବୋଉ ତାକୁ ପକାଇଲା। ଫୁଟି ସାରିଲା ପରେ ସେ ସବୁ ଏଠି ଧୀରେ ଧୀରେ ପକାଇକି ସେଇଟାକୁ ମିକ୍ସ କଲା। ଏମିତି ମିକ୍ସ କରିସାରିଲା ପରେ ସେଇଟାକୁ ବାହାର କରିଦେଲା ଗୋଟେ ଥାଳିକି। ବହୁତ ଭଲସେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଇଯାଇଛି। ତ ଏଇଟା ବାହାର କରିସାରିଲା ପରେ ସାଙ୍ଗମାନେ, ଏଇଟା ଯେଉଁ କହନ୍ତି ଜନ୍ତୁଣି ନା ମାନେ କ'ଣ ସେଇଟା ମୁଁ ଜାଣିନି ଆକ୍ଚୁଆଲି ସାଙ୍ଗମାନେ, ତ ସେଇଟା ହିଁ। ତ ଏଠି କରେଇ ଗରମ ହେଇସାରିଲା ପରେ କଦଳୀ ପତ୍ର ମୁଁ ଯେଉଁଟାକି ଆଣିଥିଲି, ସେଇଟା ବୋଉ ଦେଇଦେଲା। ଆଉ ବହୁତ ଭଲସେ ଦେଖନ୍ତୁ ଗୋଲ ସେପ୍ ଦେଇଦେଲା। ଆପଣମାନେ ଆଉ କିଛି ସେପ୍ ଦେଇକି ବି ଏଇଟା କରିପାରିବେ। ତ ଏଇଟାକୁ ତା ଉପରେ ପୁଣି ଦେଇଦେଲା। ତ ଚାରିପଟେ ଯେମିତି ବାମ୍ଫ ନ ବାହାରିବ ତାର, ତ ସେଇ ଅନୁସାରେ ଆମକୁ ପତ୍ରଟା କଭର୍ କରିବାର ଅଛି ତା ଦେହରେ। ତ ସେଇ ଅନୁସାରେ ସବୁଆଡ଼େ ଫିଲ୍ଅପ୍ କରିବାର ଅଛି ଆମକୁ, ତ କେଉଁଠିକି ବି ଯେମିତି ପିଠାଟା ନ ଦେଖାଯାଉଥିବ। ତ ସେଇ ଅନୁସାରେ ଫିସ୍ ଫିସ୍ କରିକି ମୋ ବୋଉ ସବୁଆଡ଼େ ତାକୁ କଭର୍ କରିଦେଲା କଦଳୀ ପତ୍ର। ସାଙ୍ଗମାନେ, ଆଗରୁ ଯେଉଁଟାକି ଖଲି ପତ୍ରରେ ହୁଏ, କିନ୍ତୁ ଏବେ ଆମର ଏ କଦଳୀ ପତ୍ରରେ ହିଁ ହେଉଛି। ଏଇଟା ଥାଳି ମଡ଼ିଆ ହେଇଗଲା, ଯେଉଁଟା ଟିକେ ଭଲସେ ହେବ। ତ ଗୋଟେ ରାତି ରହିଲା ପରେ ଏଇଟା ସକାଳର ଏଇଟା ପିଠାଟା, ତ ସକାଳୁ ଏଇଟା ବାହାର ହେଲା। ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠାଟା କେତେ ଭଲସେ ହେଇଯାଇଛି। ତ ସାଙ୍ଗମାନେ, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଆପଣମାନେ ଗ୍ୟାସ୍ରେ ବି କରିପାରିବେ, ତ ଆମର ଚୁଲିରେ ହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ୱାଓ, ଏଇଟାକୁ ମୁଁ କାଟିଦେଲି ଛୋଟ ଛୋଟ ପିସ୍। ତ କେମିତି ଲାଗିଲା, ଲାଇକ୍